ଆମ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଆମ ଓଡ଼ିଶାର ପ୍ରସିଦ୍ଧ ହିଙ୍ଗୁଳା ପୀଠରେ ଆଜି ତାଙ୍କର ଯାତ୍ରା ହୁଏ। ଆଜି ମା ବିଜେ ହୁଅନ୍ତି, ଅଗ୍ନିରୂପା ମା ପ୍ରକଟ ହୁଅନ୍ତି ଲୋକଙ୍କର ଭକ୍ତମାନଙ୍କର ଦର୍ଶନ ପାଇଁ। ଏଇଟା ଅବାହମାନ କାଳରୁ ଏ ପରମ୍ପରା ଜାରି ହୋଇକି ଅଛି। ମାଆଙ୍କ ବିଷୟରେ ଆମର ଏଠି ମାନ୍ୟତା ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ହୁଏ ରୋଷେଇ ଶାଳର ଦେବୀ ହେଲେ ମା ହିଙ୍ଗୁଳା। ଲୋକ କଥାରେ ବିଶ୍ୱାସ ଅଛି, ଆଜିର ପାକିସ୍ତାନର ଗୋଟିଏ ଅଞ୍ଚଳରେ ବି ମା ହିଙ୍ଗୁଳାଙ୍କର ମନ୍ଦିର ଅଛି। ମୋତେ ଥରେ ସୌଭାଗ୍ୟ ମିଳିଥିଲା କରାଚିରୁ ଲାହୋରରୁ ଇସଲାମାବାଦରୁ ଲାହୋର ଫେରିବା ରାସ୍ତାରେ ସେ ଅଞ୍ଚଳ ଆସେ, ମୁଁ ଦୂରରୁ ସେ ବିଷୟରେ ଶୁଣିଥିଲି। ଆମର ଏଇଠି ମାଆଙ୍କର ଇଏ ପ୍ରସିଦ୍ଧି ଏତେ ଅଛି, ଆମେ ଯେଉଁମାନେ ତାଙ୍କର ଭକ୍ତ ସମଗ୍ର ହିନ୍ଦୁ ସମାଜ ମାଆଙ୍କ ପାଖରେ ବର୍ଷକୁ ଥରେ ଆମେ ଇଏ ଅଗ୍ନିରୂପା ଦେବୀଙ୍କୁ ପୂଜା କରିବା ପାଇଁ ଆସୁ। ମୁଁ ଆଜି ଦିନରେ ପୂଜା ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ଦେଶ ବିକଶିତ ଭାରତ ହଉ, ଆମ ରାଜ୍ୟ ସ୍ୱାଭିମାନୀ ହଉ, ଆମର ଓଡ଼ିଆ ଅସ୍ମିତାର ଯେଉଁ ପରମ୍ପରା ଅଛି ହଜାର ହଜାର ବର୍ଷରେ ସଭ୍ୟତା, ଆଜି ଓଡ଼ିଆ ଅସ୍ମିତାର ବିଷୟ ନେଇ ଗୋଟେ ପ୍ରଶ୍ନଚିହ୍ନ ଅଛି। ମୁଁ ମାଆଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରିବି, ଓଡ଼ିଆ ଅସ୍ମିତା ବଜାୟ ରହୁ, ହିନ୍ଦୁ ମାନ୍ୟତାରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମୋର ଓଡ଼ିଆର ଅସ୍ମିତାର ବିକାଶ, ଓଡ଼ିଶା ଭାରତର ବିକଶିତ ହେବାର ସ୍ୱପ୍ନ ଇଏ ସାକାର ହଉ, ଏଇପାଇଁ ମାଆଙ୍କୁ ପ୍ରାର୍ଥନା କରିଲି ଆଜି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।